ଜୟ ଜଗନ୍ନାଥ। ଦାଣ୍ଡରେ କିଛି ବନ୍ଧୁ ମିଶିକି ଆମେ ଗପ କରୁଥିଲୁ। ରାଧା ଭାଇନା ଜଣେ ବ୍ୟକ୍ତିଙ୍କ ବିଷୟରେ ବହୁତ କିଛି କହି ଚାଲିଥିଲେ। ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି। ତ ହଠାତ୍ ପଚାରି ବସିଲି, କାହା ବିଷୟରେ କହୁଛନ୍ତି ରାଧା ଭାଇନା? ରାଧା ଭାଇନା ଟିକେ ବିରକ୍ତ ହେଲେ, କହିଲେ, ଆରେ ବାବୁ, ସାତକାଣ୍ଡ ରାମାୟଣ ସରିଗଲା ପରେ ପଚାରୁଛ ସୀତା କିଏ? ମୁଁ ତାଙ୍କୁ ଉତ୍ତର ଦେଲି, ଭାଇନା, ସୀତା ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଧର୍ମପତ୍ନୀ। ତାଙ୍କ ପିତାଙ୍କ ନାମ ଥିଲା ଜନକ, ତାଙ୍କ ମାତାଙ୍କ ନାଁ ଥିଲା ସୁନୟନା। ରାଜା ଜନକ ମିଥିଲାର ରାଜା ଥିଲେ, ଯେଉଁଟା ଏବେ ବିହାରରେ ଅବସ୍ଥିତ। ମାତା ସୀତାଙ୍କର ଜଣେ ଭଉଣୀ ବି ଥିଲେ, ତାଙ୍କ ନାଁ ଉର୍ମିଳା, ଏବଂ ସିଏ ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ସେ ଏକା ସ୍ୱୟଂବରରେ, ଯେଉଁଠି ରାମଙ୍କ ବିବାହ ହେଇଥିଲା ସୀତାଙ୍କ ସାଙ୍ଗରେ, ସେଠି ଲକ୍ଷ୍ମଣଙ୍କ ବିବାହ ହେଇଥିଲା ଉର୍ମିଳାଙ୍କ ସାଙ୍ଗରେ। ତା ଛଡ଼ା ବି ଜନକଙ୍କର ସାନ ଭାଇ ଥିଲେ, ତାଙ୍କ ନାଁ ଥିଲା କୁଶଧ୍ୱଜ। ତାଙ୍କର ବି ଦୁଇ ପୁତ୍ରୀ ଥିଲେ, ଜଣକ ନାଁ ମାଣ୍ଡବୀ, ଜଣକ ନାଁ ଶ୍ରୁତକୀର୍ତ୍ତି। ପରବର୍ତ୍ତୀ କାଳରେ ମା ସୀତାଙ୍କର ଜନ୍ମ ବିଷୟରେ ବି ଗୋଟେ ବହୁତ ସୁନ୍ଦର କଥାଟେ ଅଛି। ସେଟା କିପରି ନା, ରାଜା ଜନକ ଯିଏକି ମିଥିଲାର ରାଜା ଥିଲେ, ସେଠି ଥରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା, ଚାରିଆଡ଼େ ସୁଖା ହାହାକାର। ତ ରାଜାଙ୍କୁ ପରାମର୍ଶ ଦିଆଗଲା ସେ ଗୋଟେ ଯଜ୍ଞ କରନ୍ତୁ। ସେ ଗୋଟେ ଯଜ୍ଞ କରାଗଲା। ତ ସେ ଯଜ୍ଞରେ ସମାପ୍ତ ହେଲା ପରେ ଯଜ୍ଞର ପଣ୍ଡିତ ଏବଂ ମୁନି ଋଷିମାନେ ରାଜାଙ୍କୁ କହିଲେ, ହେ ମହାରାଜ, ଆପଣ ଗୋଟେ ଶୁଷ୍କ କ୍ଷେତ୍ରକୁ କ୍ଷେତକୁ ଯାଇକି ହଳ ଲଙ୍ଗଳ ଚଲେଇଲେ ଏଇ ଦଶାଟି କଟିଯିବ, ବର୍ଷା ବୁଷି ହେଇକି ଆମର ଭଲ ଫସଲ ଇତ୍ୟାଦି ହେବ। ତ ରାଜା ତଦନୁସାରେ ଗୋଟେ ଶୁଷ୍କ କ୍ଷେତ୍ର ବା କ୍ଷେତରେ ଯାଇକିରି ବା ଜମିରେ ଯାଇକିରି ହଳ ବା ଲଙ୍ଗଳ ଚଲେଇବାକୁ ଲାଗିଲେ। ତ ଲଙ୍ଗଳ ଚଲେଇବା ଅବସ୍ଥାରେ ତାଙ୍କର ଲଙ୍ଗଳର ଯେଉଁ ଫାଳ, ଯେଉଁ ତାର ଯେଉଁ ମୁନ, ସେ ମୁନରେ ଗୋଟେ ସୁନାର ବାକ୍ସଟେ ଲାଗିଲା। ସେ ସୁନାର ବାକ୍ସଟା ଖୋଲିଦେଲା ପରେ ତା ଦେହରେ ଗୋଟେ ସୁନ୍ଦର ନବଜାତ କନ୍ୟାଟେ ମିଳିଲା। ତ ସେ ସମୟରେ ମିଥିଳାରେ ତାଙ୍କ ଭାଷାରେ ଲଙ୍ଗଳର ମୁନଟାକୁ ଶୀତ ବୋଲି କୁହାଯାଉଥିଲା। ତଦନୁସାରେ ଏଇ ଛୋଟ କନ୍ୟା ଯେଉଁ, ତାଙ୍କ ନାଁ ସୀତା ରଖାଗଲା। ତ ଭାରି ପ୍ରେମ ଏବଂ ଆଦରର ସହିତ ଜନକ ସୀତାଙ୍କୁ ପାଳିତ କଲେ, ଏବଂ ଯେତେବେଳକୁ ସୀତା ବିବାହ ଯୋଗ୍ୟ ହେଲେ, ସେତେବେଳେ ତାଙ୍କର ସ୍ୱୟଂବର କରାଗଲା। ତ ସ୍ୱୟଂବରରେ ସାରା ବିଶ୍ୱରୁ ବଡ଼ ବଡ଼ ରାଜାମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ତା ଭିତରେ ରାବଣ ବି ଉପସ୍ଥିତ ଥିଲେ। ତ ସିଏ ହରଧନୁ ବା ଶିବଙ୍କର ଯେଉଁ ଧନୁଷ, ତାକୁ କେହି ବି ଉଠାଇ ପାରିନଥିଲେ, ରାବଣ ବି ତାକୁ ଟେକି ପାରିନଥିଲେ। କିନ୍ତୁ ରାମ ତାକୁ ସହଜତାର ସହିତ ଟେକି ଉଠାଇ ତାକୁ ବାନ୍ଧିଲା ବେଳେ ସେ ଧନୁଟି ଭାଙ୍ଗି ଯାଇଥିଲା। ତ ଏଇ କାରଣ ଯୋଗୁଁ, ଯେହେତୁ ସେ ସେଇ ଧନୁକୁ ଉଠାଇ ପାରିଥିଲେ ବୋଲି ରାମଙ୍କ ସାଙ୍ଗେ ସୀତାଙ୍କ ବିବାହ ହେଇଥିଲା। ପରବର୍ତ୍ତୀ କାଳରେ ମା କୈକେୟୀଙ୍କର ପ୍ରରୋଚନାରେ ରାଜା ଦଶରଥ ବାଧ୍ୟ ହୋଇ ରାମଙ୍କୁ ବନବାସକୁ ପଠାଇଦେଲେ, ଏବଂ ମା ସୀତା ଯେହେତୁ ସେ ଅତି ପତିବ୍ରତା ନାରୀ ଥିଲେ, ତ ସିଏ ବି ଜିଦି କଲେ ସିଏ ବି ବନବାସକୁ ଯିବେ ବୋଲି। ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମା ସୀତା ଏବଂ ଶ୍ରୀ ଲକ୍ଷ୍ମଣ ସିଏ ବନବାସକୁ ଗଲେ। ରାବଣଙ୍କର ତ ସୀତାଙ୍କ ଉପରେ ରାଗ ବି ଥିଲା, ସେ ଅପମାନିତ ହୋଇଥିଲେ ତାଙ୍କ ସ୍ୱୟଂବର ସଭାରେ। ତ ରାବଣ ଛଳନା କରିକି ସୀତାଙ୍କୁ ହରଣ କରି ନେଇଯାଇଥିଲେ। ତାପରେ କେମିତି ଭାବରେ ଶ୍ରୀରାମ, ବିରାଟ ବାନର ସେନା, ବିଭୀଷଣ, ସୁଗ୍ରୀବ, ପ୍ରଭୁ ହନୁମାନ ସମସ୍ତଙ୍କ ସାହାଯ୍ୟ ନେଇ ଲଙ୍କାରୁ ରାବଣଙ୍କୁ ବଧ କରି ସୀତାଙ୍କୁ ଫେରାଇ ଆଣିଥିଲେ, ସେ ଗପ ଆମେ ସବୁ ଜାଣିଛୁ। ଏତିକି କହିଲା ପରେ ରାଧା ଭାଇନା ମୋତେ କହିଲେ, ଆରେ ବାବୁ, ଟିକେ ଗୋଟେ ମିନିଟ୍ ରୁହ। ମୁଁ ଟିକେ ରହିଲି, ସେପଟେ ଗୋଟେ ପଳେଇଲେ। ତ ମୁଁ ତାଙ୍କ ପାଇଁ ଗୋଟେ ମିନିଟ୍ ଅପେକ୍ଷା କଲି। ଗୋଟେ ମିନିଟ୍ ପରେ 5 ମିନିଟ୍, 5 ମିନିଟ୍ 10 ମିନିଟ୍, ଯେତେବେଳେ ଗୋଟେ ଘଣ୍ଟା ହେଇଗଲା, ମୁଁ ଭାବିଲି ରାଧା ଭାଇ ବୋଧେ କେଉଁଠି କୌଣସି କାମରେ ଅଟକି ଯାଇଛନ୍ତି। ମୁଁ ଘରକୁ ଫେରି ଆସିଲି। ମୁଁ ସେଦିନ ଠାରୁ ରାଧା ଭାଇନା ମୋତେ ଯେତେ ବି ଯେତେବେଳେ ବି ଦୂରରେ ଦେଖନ୍ତି, ସେ କେଉଁଠି ହଜିଯାଆନ୍ତି, ମୁଁ ତାଙ୍କୁ ପରେ ଆଉ ଖୋଜି ପାଏନି। ତ ବନ୍ଧୁଗଣ, ଆପଣମାନେ ଯଦି ରାଧା ଭାଇନାଙ୍କୁ କେବେ ପାଇବେ, ତାଙ୍କୁ କହିବେ ଯେ ଭାଇନା, ଆପଣଙ୍କୁ ଭାଇ ଟିକେ ଖୋଜୁଥିଲେ, ତାଙ୍କର କ'ଣ ଗୋଟେ କହିବାର ଥିଲା, ସେଇଟା ଅଧା ରହିଯାଇଛି, ତାଙ୍କ କଥାଟା ଟିକେ ଶୁଣି ଆସନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।